ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାହାନଗା ବ୍ଲକ ନୂଆପୁର ଗ୍ରାମରେ ଜଣେ ବିବାହିତା ମହିଳା ଗୁରୁବାର କୌଣସି କାରଣରୁ ଆତ୍ମହତ୍ୟା କରିଥିଲେ। ମହିଳା ଜଣକ ହେଲେ ବଟ ମହାପାତ୍ରଙ୍କ ସ୍ତ୍ରୀ ଝୁନି। ଗତକାଲି ମଧ୍ୟାହ୍ନ 12:30 ସମୟରେ ପାରିବାରିକ କଳହ ପାଇଁ ଝୁନି ନିଜ ଶୋଇବା ଘରେ ପଶି କବାଟ କିଳି ଦେଇଥିଲେ। ଖବର ପାଇ ତାଙ୍କ ଭାଇ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ପରେ ବାଲେଶ୍ୱର ସ୍ଥାନାନ୍ତରିତ କରିଥିଲେ। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଘରେ ଲୋକେ ବାଲେଶ୍ୱର ହସ୍ପିଟାଲ ପହଞ୍ଚି ଝିଅକୁ ମୃତ ଅବସ୍ଥାରେ ଦେଖି ଶାଶୁଘର ଲୋକେ ଚକ୍ରାନ୍ତ କରି ମାରିଦେଇଥିବାର ଝିଅ ବାପା ବିକାଶ ରାଉତ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ସକାଳେ ଭାରପ୍ରାପ୍ତ ବାହାନଗା ତହସିଲଦାର ଲିପ୍ସା ରାୟ ମାଜିଷ୍ଟ୍ରେଟ ଭାବେ ଉପସ୍ଥିତ ରହିବା ପରେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ କରାଇ ବାପଘର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ତେବେ ମୃତ ଝୁନିଙ୍କ ଶାଶୁଘର ଲୋକେ ଗୋପାଳପୁର ଫାଣ୍ଡିରେ ଆପୋଷ କଥା ହେବା ପାଇଁ କହି ପରେ ଆଉ ଧରାଛୁଆଁ ଦେଇନଥିଲେ। ପୋଲିସର ଲିଖିତ ଅଭିଯୋଗ ପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥିବାର ବାପଘର ଲୋକେ ଅଭିଯୋଗ କରି ଗୋପାଳପୁର ଫାଣ୍ଡି ସମ୍ମୁଖରେ ଶବ ରଖି ଧାରଣା ଦେଇଥିଲେ। ଫଳରେ ତେବେ ଫାଣ୍ଡି ପୋଲିସ ଘଟଣାରେ ବିଳମ୍ବିତ କରୁଥିବାର ଦେଖି ପୁନର୍ବାର ଗୋପାଳପୁର ବଜାର ମଧ୍ୟ ଭାଗରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ମାମଲା କ୍ରମଶଃ ଜଟିଳ ହେଉଥିବାରୁ ଦେଖି ଖନ୍ତାପଡ଼ା ଥାନା ଅଧିକାରୀ ସଞ୍ଜୀବ କୁମାର ପରିଡ଼ା, ଏଏସ୍ଆଇ ଗୌରହରି ଦାସ ପ୍ରମୁଖ ଗୋପାଳପୁର ଫାଣ୍ଡିରେ ପହଞ୍ଚି ଫାଣ୍ଡି ଅଧିକାରୀ ବଂଶୀଧର ପ୍ରଧାନଙ୍କ ଉପସ୍ଥିତିରେ ସମାଧାନ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସୂଚନାଯୋଗ୍ୟ 25/11/2018 ବଟ ମହାପାତ୍ର ତାଙ୍କର ଦୁଇ ବନ୍ଧୁଙ୍କ ସହାୟତାରେ ଝୁନିକୁ ଅପହରଣ କରି ଜୋର ଜବରଦସ୍ତ ବିବାହ କରିଥିଲେ। ବାହାନଗରୀ ପ୍ରମୋଦ କୁମାର ଶିଅଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।